ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ତିଖିଆ ଗ୍ରାମ ନିକଟସ୍ଥ ବାଣ୍ଠା ଜଙ୍ଗଲରୁ ଜଣେ ଯୁବକର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ କିଛି ପିଲାମାନେ ଛେଳି ଚରାଇବାକୁ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ସେଠାରେ ଏକ ଗଳିତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ବହଳଦା ଥାନା ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିବା ସହ ମୃତଦେହଟିକୁ ଚିହ୍ନଟ ପାଇଁ ପ୍ରୟାସ ଜାରି ରଖିଥିଲେ। ସେପଟେ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ସାନମୌଦା ଗ୍ରାମର ସ୍ୱର୍ଗତ ଚାରୁ ସରେନଙ୍କ ପୁଅ ଚାନ୍ଦ୍ରାଇ ସରେନ ଗତ 18 ତାରିଖରୁ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକମାନେ ଗୋରୁମହିଷାଣୀ ଥାନାରେ ଲିଖିତ ଭାବେ ଜଣାଇଥିଲେ। ତେଣୁ ସେହି ଆଧାରରେ ବହଳଦା ଥାନା ପୁଲିସ ତାଙ୍କ ପରିବାର ଲୋକଙ୍କୁ ଡାକି ମୃତଦେହଟିକୁ ଦେଖାଇବାରୁ ସେମାନେ ମୃତ ଯୁବକ ଜଣକ ଚାନ୍ଦ୍ରାଇ ସରେନ ବୋଲି ଚିହ୍ନଟ କରିଥିଲେ। ଏହାପରେ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଏହା ହତ୍ୟା କି ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୁଲିସ ସୂଚନା ଦେଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ।